ହ୍ୟାଲୋ ଫ୍ରେଣ୍ଡସ୍, ମାନିନି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପେଶାଲ ଓଡ଼ିଆକୁ। ଫ୍ରେଣ୍ଡସ୍, ଆଜିର କାହାଣୀ ସାଇଙ୍କର। ସିଏ ପ୍ରେମ କରି ଏମିତି ଭାବରେ ଠକି ଯାଇଛନ୍ତି ଯେ ନା ଆଗକୁ ଯାଇପାରୁଛନ୍ତି ନା ପଛକୁ ଫେରିପାରୁଛନ୍ତି। ଫ୍ରେଣ୍ଡସ୍, ସେ କ'ଣ କରିବେ କିଛି ବୁଝିପାରୁନାହାନ୍ତି। ସେ ଆପଣମାନଙ୍କ ସାହାଯ୍ୟ ଚାହୁଁଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ତାଙ୍କର ଏ କାହାଣୀ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଆଉ ସାହିଙ୍କୁ କିଛି ସଜେସନ୍ ଦିଅନ୍ତୁ। ହୁଏତ ଆପଣମାନଙ୍କ ଛୋଟ ଛୋଟ ସଜେସନ୍ ତାଙ୍କ ପାଇଁ ଆଗକୁ ବଢ଼ିବାକୁ କିଛି ରାସ୍ତା ଦେଖେଇବ। ସାଇ ମାଟିରେ ଥିଲେ, ମାଟି ସାଙ୍ଗେ ମାଟି ହେଇ ପଡ଼ିଥିଲେ, ହେଲେ କାହାର ଛୁଆଁରେ ସେ ମାଟି ମହମହ ହେଇ ବାସି ଉଠିଲେ। ଦୁବ ଘାସଟିଏ ଥିଲେ, ହେଲେ କାହାର ପରସରେ ବରଗଛଟିଏ ହେଲେ। ଯାଯାବର ଭଳି ଏଠି ସେଠି ଘୁରି ବୁଲୁଥିଲେ, ହେଲେ କାହାର ପ୍ରେମର ରଙ୍ଗରେ ନିଜ ଜୀବନକୁ ରଙ୍ଗୀନ କରିବାକୁ ଲାଗିଲେ। ସେ ଛୁଆଁ, ସେ ପରସ ଆଉ କାହାର ନୁହଁ, ସେ ହେଉଛି ସାଇଙ୍କର ପ୍ରଥମ ପ୍ରେମ ଆଉ ପ୍ରଥମ ପ୍ରେମିକା ରିଙ୍କିଙ୍କର। ରିଙ୍କି ଭରି ଦେଇଥିଲେ ସାଇଙ୍କ ଆଖିରେ ଆଖି ସ୍ୱପ୍ନ। ସାଇ ଆଉ ରିଙ୍କି ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ଗୋଟିଏ ମିନିଟ୍ ବି କେହି କାହାକୁ ଅଲଗା ହେଇ ରହିପାରୁନଥିଲେ। ତାଙ୍କ ଦୁଇ ଜଣଙ୍କୁ ଦେଖିଲେ ଲାଗୁଥିଲା ଯେମିତି ଭଗବାନ ବୋଧେ ସବୁ ପ୍ରେମ ତାଙ୍କରି ଭିତରେ ଅଜାଡ଼ି ଦେଇଛନ୍ତି। କିନ୍ତୁ ସମୟର ସ୍ରୋତ ପରି ସାଇଙ୍କର ସବୁ ସ୍ୱପ୍ନ ଭାଙ୍ଗିଗଲା। ସାଇଙ୍କ ପ୍ରେମ ଥିଲା ଶ୍ୱାଶ୍ୱତ ଚିରନ୍ତନ, ବଟ୍ ରିଙ୍କିଙ୍କ ପ୍ରେମ ଥିଲା ଉଜାଣି ନଈର ସୁଅ ପରି, ଛଳନାର ମିଠା ବିଷ ପରି। ହଠାତ୍ ରିଙ୍କି ସାଇଙ୍କୁ ଆଭେଟ୍ କରିବାକୁ ଲାଗିଲେ। ଆଉ ଦିନେ ଫୋନ୍ କରି କହିଲେ, ସାଇ ତୁମେ ମୋତେ ଆଉ କଲ୍ କରିବନି କି ମେସେଜ୍ ବି କରିବନି, ତୁମେ ମୋତେ ଭୁଲିଯାଅ। ରିଙ୍କିଙ୍କ ଠାରୁ ଏସବୁ କଥା ଶୁଣି ସାଇ ହଠାତ୍ ଚମକି ପଡ଼ିଲେ। ବହୁତ ବଡ଼ ଝଟକା ଲାଗିଥିଲା ତାଙ୍କୁ, ପାଦ ତଳୁ ମାଟି ଯେମିତି ଖସି ପଡ଼ିଲା ତାଙ୍କର। ସାଇ କହିଲେ, ରିଙ୍କି କ'ଣ ହେଇଛି ତୁମର, ଏମିତି କ'ଣ କହୁଛ, ମୁଁ ତୁମକୁ ଭୁଲିଯିବି କାହିଁକି। ରିଙ୍କି କହିଲେ, ସାଇ ମୁଁ ତୁମ ସହିତ ଖେଳୁଥିଲି, ଆଇ ମିନ୍ ଓନ୍ଲି ଟାଇମ୍ ପାସ୍, ଆଉ ଟିକେ ଭଲ ପାଇବା ପାଇଁ କଥା ହଉଥିଲି। ରିଙ୍କିର ଏଇ ପଦେ କଥାରେ ସାଇ ଆଖିରୁ ଲୁହ ଝରେଇ ଦେଇ କହିଲେ, ରିଙ୍କି ମୋର କେଉଁଠି ଭୁଲ ରହିଲା, ତୁମେ ମୋ ସହିତ ଖେଳୁଥିଲ, ମୁଁ ତୁମକୁ ବହୁତ ଭଲ ପାଉଛି, ନିଜ ଜୀବନଠାରୁ ଅଧିକ ଭଲ ପାଉଛି, ଶେଷରେ ତୁମେ ମୋ ହୃଦୟ ସହିତ ଖେଳିଲ। ରିଙ୍କି କହିଲେ, ପ୍ଲିଜ୍ ସାଇ ତମ ସହିତ କଥା ହେବାକୁ ମୋର ଇଚ୍ଛା ନାହିଁ, ଫୋନ୍ ରଖିଦିଅ, ଆଉ କେବେ ବି ମୋତେ କଲ୍ କରିବନି। ସାଇ କହିଲେ, ରିଙ୍କି ମୋର ଶେଷ ପଦ କଥା କହ ଶୁଣିନିଅ, ମୁଁ ଆଜି ଜୀବନରେ ହାରିଯାଇଛି, ହେଲେ ବି ମୁଁ ତୁମକୁ ବହୁତ ଭଲ ପାଏ ପାଉଥିବି, ତମେ ଯେଉଁଠି ରୁହ ଖୁସିରେ ରୁହ, କିନ୍ତୁ ମୁଁ ତୁମ ଛଡ଼ା ଆଉ କାହାକୁ ଭଲ ପାଇପାରିବିନି। ନିଜର ଯତ୍ନ ନେବ ରିଙ୍କି, ଯେଉଁଦିନ ମୋ କଥା ମନେ ପଡ଼ିବ ସେଦିନ ମୋ ପାଖକୁ କଲ୍ କରିବ, ଆଉ ମୁଁ ସେଦିନକୁ ଅପେକ୍ଷା କରିଛି, ଆଉ ସବୁଦିନ ପାଇଁ ଅପେକ୍ଷା କରିଥିବି। ଆଇ ଲଭ୍ ୟୁ ରିଙ୍କି, ଆଇ ରିଏଲ୍ ଲଭ୍ ୟୁ। ଫ୍ରେଣ୍ଡସ୍, ତାପରେ ସାଇ ଆଉ ରିଙ୍କିଙ୍କ ଲଭ୍ ଷ୍ଟୋରି ସବୁଦିନ ପାଇଁ ଶେଷ ହୋଇଯାଇଥିଲା। ମୁଁ ତ ଏତିକି କହିବି, ସାଇ ମଣିଷ ଇଚ୍ଛା କରିବି କିଛି ପାଇପାରେନି, ଯାହା ଘଟେ ଈଶ୍ୱରଙ୍କ ଇଚ୍ଛାରେ, ତା ଛଡ଼ା ପାଇବା ପ୍ରକୃତ ପ୍ରେମ ନୁହଁ। ତମେ ଦେଖିବ ସାଇ, ତୁମ ଜୀବନରେ ପୁଣି ଥରେ ଭଗୁଣ ଆସିବ, ଆଉ ତୁମକୁ ପ୍ରେମର ରଙ୍ଗରେ ପୁଣି ଥରେ ରଙ୍ଗୀନ କରିଦେବ। ଫ୍ରେଣ୍ଡସ୍, ସାଇଙ୍କ ପାଇଁ ଆପଣମାନଙ୍କ ପାଖରେ ଯଦି କିଛି ସଜେସନ୍ ଅଛି ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କରିବାକୁ ଭୁଲିବେନି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ।